ଇଚ୍ଛା, ଆଶା, ଅପେକ୍ଷା, ଆକାଂକ୍ଷା ଏହିସବୁ ମାନବ ସମାଜର ଚାଳକ ଅଟେ, ନୁହେଁ? ଯଦି କେହି ଆପଣଙ୍କୁ ପଚାରେ, କିଏ ତୁମେ? କି ଉତ୍ତର ଦେବ ତୁମେ ତାକୁ? ବିଚାର କରିବେ। ଆପଣ ତୁରନ୍ତ ଜାଣିପାରିବେ ଆପଣଙ୍କର ଇଚ୍ଛା ହିଁ ଆପଣଙ୍କ ଜୀବନର ବ୍ୟର୍ଥ ଅଟେ। କିଛି ପାଇବାର ସଫଳତା, କିଛି ନ ପାଇବାର ଅସଫଳତା ହିଁ ଆପଣଙ୍କର ପରିଚୟ। ଅଧିକାଂଶ ଲୋକ ତ ଏପରି ବଞ୍ଚିଥାନ୍ତି, ସ୍ୱୟଂ ନିଜେ ନିଜ ଭିତରେ ମରିଥାନ୍ତି, କିନ୍ତୁ ନିଜର ଇଚ୍ଛାକୁ ମାରିପାରନ୍ତିନି। ଇଚ୍ଛା ସେମାନଙ୍କୁ ଦୌଡ଼ାଇଥାଏ, ଯେମିତି କୃଷ୍ଣ ମୃଗ ଦୌଡ଼ିଥାଏ। କିନ୍ତୁ ଏହି ଇଚ୍ଛାର ଗର୍ଭରେ ହିଁ ଜ୍ଞାନର ପ୍ରକାଶ ରହିଥାଏ। କିପରି? ଯେତେବେଳେ ଇଚ୍ଛା ଅପୂର୍ଣ୍ଣ ରୁହେ, ତାହା ଭାଙ୍ଗିଯାଏ, ସେହିଠାରୁ ହିଁ ମନୁଷ୍ୟ ହୃଦୟରେ ଜ୍ଞାନର ପ୍ରକାଶ ପ୍ରବେଶ କରିଥାଏ। ଏହା କେବଳ ଇଚ୍ଛାପୂର୍ତ୍ତିର କଥା ନୁହେଁ, ଇଚ୍ଛାରୁ ସୃଷ୍ଟି ହେଉଥିବା ମହତ୍ୱାକାଂକ୍ଷାରୁ ଜନ୍ମ ନେଉଥିବା ଭୟାବହ ରକ୍ତାକ୍ତର ସଂଘର୍ଷର। ଏହା ହେଉଛି ଇଚ୍ଛାର ଗର୍ଭରୁ ଉଦ୍ଧିତ ହେଉଥିବା ଜ୍ଞାନର। ଏହା ମାନ ଦେଇଥିଲେ ବାସୁଦେବ ଶ୍ରୀକୃଷ୍ଣ।